ପୋଲିସ ଓ ଅବକାରୀ ବିଭାଗର ମିଳିତ ଅଭିଯାନରେ ନଷ୍ଟ କରାଗଲା ଏକର ଏକର ଗଞ୍ଜେଇ ଗଛ। କନ୍ଧମାଳ ଜିଲ୍ଲା କନଗାଁ ଥାନା ଅନ୍ତର୍ଗତ କୁଡ଼ୁତୁଲି ପଞ୍ଚାୟତର ଶିକେଶରୁ ସାରେକେତା ଓ ଡପର ଗାଁରେ ଲଗାଯାଇଥିଲା ଏକର ଏକର ଗଞ୍ଜେଇ ଗଛ। ସୂଚନା ଅନୁସାରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ମାନସ ରଞ୍ଜନ ବାରିକ କିଛି ବିଶେଷ ସୂତ୍ରରୁ ସୂଚନା ପାଇ କନଗାଁ ଥାନା ଏସ୍ଆଇ ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ସମେତ ଏକ ଟିମ୍ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି କନୁଆଗାଁ ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନ। କନୁଆଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।